ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିଠୁ ତିନି ରାଶି ସୁନା ଚାମଚରେ ଖାଇବେ। ଦୁଇ ରାଶିଙ୍କ ଚାକିରି ସହିତ ଘର ମଧ୍ୟ ବିକ୍ରି ହୋଇଯିବ। ଦୁଃଖ କଷ୍ଟ ପୀଡ଼ାରେ କଟିବ ଜୀବନ। କେଉଁ କେଉଁ ଦୁଇଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶନିଦେବ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଏହି ବର୍ଷ ଶନି ଜୟନ୍ତୀରେ ଏକ ଅତ୍ୟନ୍ତ ଦୁର୍ଲଭ ଯୋଗ ସୃଷ୍ଟି ହେଉଛି। ଏହି ଦିନଟି ଶନିବାର ଦିନ ଭଗବାନ ଶନିଙ୍କୁ ସମର୍ପିତ। ଶନି ନିଜେ ପ୍ରତି ଘଣ୍ଟାରେ ନିଜର ଗତି ପରିବର୍ତ୍ତନ କରୁଛନ୍ତି। ଜାଣନ୍ତୁ କେଉଁ ରାଶିକୁ ଏହି ଭାଗ୍ୟ ମିଳିବ ଏବଂ କେଉଁମାନଙ୍କୁ କଷ୍ଟ ମିଳିବ। ଜ୍ୟେଷ୍ଠ ଅମାବାସ୍ୟାରେ ଶନି ଜୟନ୍ତୀ ପାଳନ କରାଯାଏ। ଆଜି 16 ମେ 2026 ଶନି ଜୟନ୍ତୀ ଏବଂ ଏହି ଦିନଟି ଭଗବାନ ଶନିଙ୍କ ପାଇଁ ହିଁ ଉତ୍ସର୍ଗୀକୃତ। ଏହା ବ୍ୟତୀତ ଏହାର ପରଦିନ ଅର୍ଥାତ୍ 17 ମେ 2026ରେ ଶନି ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ। ଆଜି ଚନ୍ଦ୍ର, ଧନ ଏବଂ ସମୃଦ୍ଧିର ଦାତା ଶୁକ୍ରଙ୍କ ରାଶି ବୃଷ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ପୂର୍ବରୁ ଉପସ୍ଥିତ ସୂର୍ଯ୍ୟ ଏବଂ ବୁଧ ବୁଧାଦିତ୍ୟ ରାଜଯୋଗ ଗଠନ କରୁଛନ୍ତି। ତେଣୁ ଆଜି ଶନି ଜୟନ୍ତୀରେ ସୃଷ୍ଟି ହେଉଥିବା ଗ୍ରହ ସଂଯୋଗ ଅତ୍ୟନ୍ତ ସ୍ୱତନ୍ତ୍ର। କିଛି ରାଶି ପାଇଁ ଶୁଭ ଏବଂ ଆଉ କିଛି ରାଶି ପାଇଁ ଆଣିଦେବ ଘୋର ବିପଦ। ଶନି ଜୟନ୍ତୀ ପାଇଁ ଭାଗ୍ୟଶାଳୀ ରାଶି ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଏହା ଏକ ଭଲ ଦିନ। ବିଶେଷ କରି କ୍ୟାରିୟର ପାଇଁ ଟେନସନ୍ ଥିବା ଲୋକଙ୍କ ପାଇଁ ବହୁତ ଶୁଭ ଦିନ। ପଦୋନ୍ନତି ସୂଚନା ପାଇବାର ସମ୍ଭାବନା ଅଛି। ଅବିବାହିତମାନେ ଏକ ଘନିଷ୍ଠ ସମ୍ପର୍କରେ ସଫଳ ହେବାର ସମ୍ଭାବନା ଅଛି। ବିବାହିତ ବ୍ୟକ୍ତିମାନେ ଘରେ ଶାନ୍ତି ଏବଂ ଖୁସି ପାଇବେ। ପୁରୁଣା ସମସ୍ୟାର ସମାଧାନ ହେବ। ବୃଷ ରାଶିରେ ସୃଷ୍ଟି ହେଉଥିବା ରାଜଯୋଗ ଆର୍ଥିକ ଲାଭ ମଧ୍ୟ ଆଣିବ। ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ସମାଧାନ ହେବ। ତୁଳା ରାଶି। ତୁଳା ରାଶି ପାଇଁ ଏହା ଏକ ଶୁଭ ସମୟ। କ୍ୟାରିୟରରେ ଉନ୍ନତିର ପ୍ରବଳ ସମ୍ଭାବନା ଅଛି। ଆପଣଙ୍କର ପଦବୀ ଏବଂ ପ୍ରଭାବ ବୃଦ୍ଧି ପାଇବ। ପୁରୁଣା ଟଙ୍କା ଫେରି ପାଇବାର ମଧ୍ୟ ସମ୍ଭାବନା ଅଛି। ତଥାପି ଏକ ଅତ୍ୟଧିକ କାର୍ଯ୍ୟଭାର ଆପଣଙ୍କୁ ଆପଣଙ୍କ ପରିବାରକୁ ମଧ୍ୟ ସମୟ ଦେବାରୁ ବାଧା ଦେବ। କୁମ୍ଭ ରାଶି। ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ଭଲ ହେଉଛି। ଆପଣ ଆପଣଙ୍କ ଲକ୍ଷ୍ୟର ନିକଟତର ହେବେ। ଆପଣଙ୍କୁ ଏକ ନୂତନ ଚାକିରି ମିଳିବ। ବ୍ୟବସାୟୀମାନେ ଏହି ସମୟକୁ ବହୁତ ଅନୁକୂଳ ପାଇପାରନ୍ତି। ଆୟ ବୃଦ୍ଧି ପାଇବ। ଯେଉଁ ବନ୍ଧୁ କିମ୍ବା ସହକର୍ମୀଙ୍କ ସହ ଆପଣ ସମ୍ପର୍କ ହରାଇଛନ୍ତି, ସେମାନଙ୍କର ସମ୍ପର୍କ ପୁଣି ଥରେ ସୁଧୁରିପାରେ। ଆପଣଙ୍କ ଆତ୍ମବିଶ୍ୱାସ ଏବଂ ଆକର୍ଷଣ ବୃଦ୍ଧି ପାଇବ। କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆର୍ଥିକ କ୍ଷତି ସହିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ବଜେଟକୁ ନଷ୍ଟ କରିପାରେ। ଭୁଲ ସମୟରେ ଭୁଲ ଶବ୍ଦ କହିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରତିଛବି ଖରାପ ହୋଇପାରେ କିମ୍ବା ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି ହୋଇପାରେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ବିଛା ରାଶି। ଏହି ସମୟରେ ଯେକୌଣସି ଦ୍ୱନ୍ଦ୍ୱକୁ ଏଡ଼ାଇବା ଉପରେ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣ ଅସୁବିଧାରେ ପଡ଼ିବେ। ଆପଣଙ୍କର ଆର୍ଥିକ ପରିସ୍ଥିତି ଖରାପ ହୋଇପାରେ ଏବଂ ଅନାବଶ୍ୟକ ଚାପ ସୃଷ୍ଟି ହୋଇପାରେ। ତଥାପି ପରିବାର ସଦସ୍ୟଙ୍କ ସମର୍ଥନ ଆପଣଙ୍କୁ ଭଲ ଅନୁଭବ କରାଇବ। ଶନି ଜୟନ୍ତୀରେ ପଦକ୍ଷେପ ନିଅନ୍ତୁ। ମେଷ, କୁମ୍ଭ ଏବଂ ମୀନ ରାଶିର ଲୋକମାନେ ଶନିଙ୍କ ସାଢ଼େ ସତୀର ପ୍ରଭାବ ଅଛନ୍ତି, ଯେତେବେଳେ ସିଂହ ଏବଂ ବିଛା ରାଶିର ଲୋକମାନେ ଧେୟର ପ୍ରଭାବରେ ଅଛନ୍ତି। ଏହା ବ୍ୟତୀତ ଯେଉଁମାନଙ୍କର କୁଣ୍ଡଳୀରେ ଶନି ଅଶୁଭ ସ୍ଥିତିରେ ଥାଆନ୍ତି, ସେମାନେ ଶନି ଜୟନ୍ତୀରେ ଭଗବାନ ଶନିଙ୍କୁ ତେଲ ଅର୍ପଣ କରିବା ଉଚିତ। ଗଛ ତଳେ ସୋରିଷ ତେଲ ଦୀପ ଜାଳିବା ଉଚିତ ଏବଂ ନିଜ କ୍ଷମତା ଅନୁସାରେ ଗରିବ ଏବଂ ଅସହାୟକୁ ଦାନ କରିବା ଉଚିତ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।